ମାଗଣାରେ ମିଳିବ ଏଲ୍ଇଡି ବଲ୍ବ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଘରେ ଏଲ୍ଇଡି ବଲ୍ବ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ 87 ଲକ୍ଷ ଏନ୍ଏଫ୍ଏସ୍ଏ ଏବଂ 8 ଲକ୍ଷ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ମାଗଣାରେ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯିବ। ଏତଦ୍ୱାରା 55 ଲକ୍ଷ ପରିବାର ଉପକୃତ ହେବେ। ଏହି ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ 4 କୋଟି 9 ୱାଟ୍ ଏଲ୍ଇଡି ବଲ୍ବ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଜାନୁଆରୀ ମାସର 15ରୁ 20 ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ହିତାଧିକାରୀ ଏଥିରୁ ବଞ୍ଚିତ ରହିଯିବେ, ସେମାନଙ୍କୁ ସରକାରୀ ଲାଇସେନ୍ସ ପ୍ରାପ୍ତ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ମାଧ୍ୟମରେ ବିତରଣ କରାଯିବ। ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ ଏଇ ଯେଉଁ ଏଲ୍ଇଡି ବଲ୍ବର ଖୋଳ, ଯେଉଁ ଖୋଳରେ ଆପଣମାନଙ୍କୁ ପ୍ରାୟତଃ ହିତାଧିକାରୀଙ୍କୁ ଆଗରୁ ମିଳିସାରିଛି। 2ଟି ଲେଖା ବଲ୍ବ ଆପଣମାନଙ୍କର ମିଳିସାରିଛି। ଏଠି ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଫଟୋଚିତ୍ର ରହିଛି। ତ ଆପଣମାନେ ପୁରା ଡିଟେଲ୍ସ ଦେଖନ୍ତୁ ଏବଂ এই ବଲ୍ବ ଆପଣମାନେ ପାଇପାରିବେ ଆପଣମାନଙ୍କର ସରକାରୀ ଲାଇସେନ୍ସ ପ୍ରାପ୍ତ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର କିମ୍ବା ଆପଣଙ୍କ 15ରୁ 20 ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ଆପଣମାନେ ପାଇପାରିବେ ବିନା ମୂଲ୍ୟରେ ଏଲ୍ଇଡି ବଲ୍ବ।